ଅଶୋକ ମହାପାତ୍ରଙ୍କ ବିୟୋଗରେ ଆଜି ଜନଶକ୍ତି ପାର୍ଟି ତରଫରୁ ଆମେ ଏଠି ଗୋଟେ ଶୋକ ସଭା କେନ୍ଦ୍ରାପଡ଼ାରେ କଲୁ। ଅଶୋକ ମହାପାତ୍ର ଓଡ଼ିଶା ହାଇକୋର୍ଟର ପୂର୍ବତନ ସଭାପତି ଥିଲେ ଏବଂ ସେ ମଧ୍ୟ ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ ହୋଇଥିଲା ଓଡ଼ିଶା ହାଇକୋର୍ଟ, ସେତେବେଳେ ମଧ୍ୟ ସେ ସଭାପତି ଥିଲେ ଏବଂ ଜଣେ ଟାଣୁଆ ଓକିଲ ଥିଲେ। ତାଙ୍କର ଅକାଳ ବିୟୋଗ ଯେଉଁ ହେଲା ମାତ୍ର 62 ବର୍ଷ ବୟସରେ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ସବୁ ଆଇନ ବିଷୟରେ ତାଙ୍କୁ ମାଲୁମ ଥିଲା। ଓଡ଼ିଶା ହାଇକୋର୍ଟର ଜଣେ ଟାଣୁଆ ଆଇନଜୀବୀ ଥିଲେ ତଥା ମିଳାପି ଥିଲେ, ସ୍ନେହୀ ଏବଂ ମିଷ୍ଟଭାଷୀ ଥିଲେ। ଅଶୋକ ମହାପାତ୍ରଙ୍କ ବିୟୋଗରେ ଆମେ 2 ମିନିଟ୍ ଶୋକ କଲୁ ରାଜ୍ୟ ଜନଶକ୍ତି ପାର୍ଟି ତରଫରୁ। ଆମ ସାଙ୍ଗରେ ଅଛନ୍ତି ରାଜ୍ୟ ଦଳିତ ସଭାପତି ଆମର ଅଛନ୍ତି ଦିଲୀପ ଜେନା ଏବଂ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଦଳିତ ସଭାପତି ଶାନ୍ତନୁ ନାୟକ ଏବଂ ଯୁବ ସଭାପତି ଆମର ଅଛନ୍ତି ସୁଶାନ୍ତ ପାଣିଗ୍ରାହୀ, ମହମ୍ମଡ଼ିଆନ ର ଆମର ଅଛନ୍ତି ଶେଖ ମହସିମ ଏବଂ ପ୍ରଭାତ ବେହେରା ତଥା ଶତାଧିକ କର୍ମୀ। ଆମେ ଆଜି ଶୋକସଭା ପାଳନ କଲୁ।